तमना कौन हमना काम हमना काम काम हां आना काम के जिम्बा नाय बाना हां हम सासू गां में जाए को गा हिंगा भाई ये दे कुचल कुचल हां हां कुचल ठीक अछि जय जगन्नाथ बंधु माने आज आम ब्लॉग नियमगिरी पर्वत थिबा गुंफा को आमे चलन देखिबा। नियमगिरी पर्वतमाला केवल प्रकृतिर शोभा नुहे, यह एक पवित्र स्थान। एठारे अछि अनेक गुंफा, जंगली पथ, पहाड़, रोमांचक दृश्य। रिंग को निकाल के दोनों और के जा रहे हैं बोतल पे बोतल तुमको कहां है तमरो को गा अटा हिंगा बड़ीटा हम हिंगा बाड़ी की हिंगा केतल को छो हम पगा तो हम संग संग जीवा तमना कौन हमना काम हमना काम काम हां आना काम के जिम्बा नाय बाना हां हम सासू गां में जाए को गा हिंगा भाई ये दे कुचल कुचल हां हां कुचल ଏହି ନିୟମଗିରି ପର୍ବତରେ ରହିଥାନ୍ତି ଡଙ୍ଗରିଆ ଜନଜାତି ଲୋକ। ସେମାନେ ନିୟମ ରାଜାଙ୍କୁ ପୂଜା କରନ୍ତି। ସେହି ନିୟମ ରାଜା ଅନୁସାରେ ଏହି ଡଙ୍ଗର ନାଁ ହେଇଛି ନିୟମଗିରି। ସେମାନେ ଏହି ନିୟମଗିରିଙ୍କୁ ସେମାନଙ୍କ ଦେବତା ବୋଲି ମାନନ୍ତି। ଏଠାରେ ଦୁର୍ଲଭ ପକ୍ଷୀ, ବନ୍ୟପ୍ରାଣୀ ଓ ଔଷଧୀୟ ଗଛ ଗୁଡ଼ିକ ମିଳେ। ପାହାଡ଼ରେ ଆପଣ ବୁଲିବା ସମୟରେ ଆପଣ ପ୍ରକୃତିର ସତ୍ୟ ଓ ସୁଗନ୍ଧକୁ ନିଜେ ଅନୁଭବ କରିପାରିବେ। ଏଠାରେ ତିରଙ୍ଗା ଲାଗୁଛନ୍ତି, ସେମାନଙ୍କୁ ଅଶେଷ ଧନ୍ୟବାଦ। भारत माता की जय भारत माता की जय वंदे मातरम वंदे मातरम दुर्गी दुर्गी मैं जा रहा हूं मेरा ବର୍ତ୍ତମାନ ଆପଣ ସମସ୍ତେ ଦେଖିପାରିବେ। ବର୍ତ୍ତମାନ ମୁଁ ଏଇ ଗୁମ୍ଫା ଭିତରକୁ ଯାଉଛି। ତ ଏ ଗୁମ୍ଫା ଭିତରକୁ ଯିବା ପୂର୍ବରୁ ଆପଣ ସାବଧାନ ହେଇଯିବେ, କେମିତି କିଛି ନଥିବ ଆମକୁ ଆଘାତ କଲା ପରି। ଦେଖନ୍ତୁ କେମିତି ଅନ୍ଧାର ଦେଖାଯାଉଛି ଏହି ଗୁମ୍ଫା ଭିତରେ। ଆଉ ଦେଖନ୍ତୁ ସେଠାରେ ମୋ ଆଗରୁ ଯାଇଛନ୍ତି ଲୋକମାନେ, ଯାଇଛନ୍ତି ବୁଲିବା ପାଇଁ ବି ସେମାନେ ଆସନ୍ତି। ଦେଖନ୍ତୁ ସେହି ଗୁମ୍ଫା ଭିତରେ ଅନ୍ଧାର ଚାରିଆଡ଼େ ଦେଖନ୍ତୁ କେମିତି କ୍ୟାମେରା ମୁଁ ଦେଖୁଛି ଆପଣଙ୍କୁ। ଚାରିଆଡ଼େ ଅନ୍ଧାର ଭିତରେ ବି ଆଲୋକର ବର୍ଷା ହେଉଛି। ଦେଖନ୍ତୁ ଧୀରେ ଧୀରେ ଯିବା ଆମେ, କାହିଁକିନା ତଳେ ବହୁତ ପଥର ଅଛି। ଧୀରେ ଧୀରେ ନଗଲେ ଆପଣ ପଡ଼ିଯାଇ ପାରନ୍ତି। ଏବଂ ଦେଖନ୍ତୁ ଏହି ଗୁମ୍ଫା ମଝିରେ ଗୋଟେ ଗଛ ହେଇଛି। ସେଇ ଗଛ ଯେମିତି ଛୋଟ ବଡ଼ ହେଇଛି ନା, ଏହା କେମିତି କ'ଣ ହେଇଛି ତାଙ୍କୁ ଗ୍ରେଟ୍ ମାନିବାକୁ ପଡ଼ିବ। ପ୍ରକୃତିର ସୌନ୍ଦର୍ଯ୍ୟ କଥାରେ ଅଛି ନା, ପ୍ରକୃତି ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ତ ଆମେ ଏହାକୁ ଯେତେ ଦେଖିବା ସେତେ ନୂଆ ଦେଖାଯିବ। ଦେଖନ୍ତୁ କେମିତି ପୁରା ଅନ୍ଧାର, ଦେଖନ୍ତୁ ଯୋଡ଼ା ସୂର୍ଯ୍ୟ ଲାଇଟିଂ କେମିତି ପଡ଼ୁଛି। ଆମେ ଏହା ଫିଲ୍ମରେ ଦେଖିଥାଉ, କିନ୍ତୁ ମୁଁ ଆଜି ରିଏଲ୍ ଲାଇଫ୍ରେ ଦେଖିଲି ଗୋଟେ ଗୁମ୍ଫା ତ ଆମେ ଅନେକ ଦେଖିଛୁ, କିନ୍ତୁ ଗୋଟେ ରିଏଲ୍ରେ ଆମେ ଦେଖିଲୁ ଗୋଟେ ଗୁମ୍ଫା। ଆଗକାଳରେ ଲୋକମାନେ ଗୁମ୍ଫା ରହିଥାନ୍ତି, କାରଣ ସେମାନଙ୍କୁ ପଶୁ ପକ୍ଷୀ ଠାରୁ ସୁରକ୍ଷା ଭାବେ ଗୁମ୍ଫା ରହିଥାନ୍ତି। लेके आएंगे नेक्स्ट हम पक्का डीएसएलआर कैमरा लेके आएंगे यहाँ पे। यहाँ से पूरा लोकेशन जूम करके लीजिएगा, नीचे का बवाल आएगा पूरा। इस पे आ जाइए, देखिए इस पे आ जाइए। यहाँ से नहीं है, यहाँ से देखिए कितना मस्त लोकेशन आ रहा है जगह यार। हां पूजवा बहुत दौल गए ले भोजपुरी में गाना है। बुलाना चाह रहे नहीं होगा आ जाओ यार फोटो कर जाता रुंडा तक नान रे रुंडा तक कोड़ी बे राम बे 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 वादु ना वादु भल लागुची बने बने